ହେବ ନବରଙ୍ଗପୁର ଓ ମାଲକାନଗିରିବାସୀଙ୍କ ରେଳ ସ୍ୱପ୍ନ। ଏମୟୁ କରି ଭୁଲି ଯାଇଥିଲେ ବିଜେଡି ସରକାର। ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଗଠନ ପରେ ବଢ଼ିଲା ଆଶା, ଆଉ ଜମି ଅଧିଗ୍ରହଣରେ ହେବ ନାହିଁ ବିଳମ୍ବ। ଆଗକୁ ବଢ଼ିବ ସାତ ବର୍ଷ ହେଲା ଅଟକିଥିବା ରେଳ ପ୍ରକଳ୍ପ। ରେଲ ବଢ଼େ ଦେଶ ବଢ଼େ ନାରା ସହ ଦେଶର ବିଭିନ୍ନ ଦୁର୍ଗମ ଅଞ୍ଚଳକୁ ରେଳପଥ ସଂଯୋଗ ପାଇଁ 2016ରେ ନୂଆ ରେଳ ପ୍ରକଳ୍ପର ଘୋଷଣା କରିଥିଲେ ମୋଦି ସରକାର। ଏହା ଭିତରେ ଥିଲା ଜୟପୁର ନବରଙ୍ଗପୁର ଓ ଜୟପୁର ମାଲକାନଗିରି ରେଳ ପ୍ରକଳ୍ପ। ଘୋଷଣା ପରଠାରୁ ପ୍ରତିବର୍ଷ ଏହି ଦୁଇ ପ୍ରକଳ୍ପ ପାଇଁ ରେଳ ବଜେଟ୍ରେ କୋଟି କୋଟି ଟଙ୍କା ବ୍ୟୟବରାଦ ହୋଇ ଆସୁଛି। କିନ୍ତୁ ଓଡ଼ିଶାରେ 24 ବର୍ଷ ଧରି କ୍ଷମତାରେ ଥିବା ବିଜେଡି ସରକାରର ଖାମଖିଆଲ ନୀତି ଯୋଗୁଁ ଆଗେଇ ପାରୁନଥିଲା ପ୍ରକଳ୍ପ। ନୂଆ ରେଳ ଲାଇନ୍ ସ୍ୱପ୍ନ ଅଧୁରା ରହିଯିବ ବୋଲି ଧରିନେଇଥିବା ଅଞ୍ଚଳବାସୀଙ୍କ ମନରେ ଏବେ ରାଜ୍ୟରେ ନୂଆ ସରକାର ଗଠନ ପରେ ସୃଷ୍ଟି ହୋଇଛି ନୂଆ ଆଶା। ରାଜ୍ୟ ସରକାର ରେଳ ପ୍ରକଳ୍ପ ପାଇଁ ଉଭୟ ଜିଲ୍ଲା ପାଇଁ ଜମି ମାଗଣାରେ ଦେବା କଥା। ଅବଧି ଥିଲା 2022 ସୁଦ୍ଧା ଏ କାମ ସରିବ ଦୁଇଟା ଯାକ ପ୍ରକଳ୍ପ। କିନ୍ତୁ ଦୁର୍ଭାଗ୍ୟ 2022 କ'ଣ 2024 ଗଲାଣି, ରାଜ୍ୟ ସରକାର ମାଗଣାରେ ଜମି ଦେଇନାହାନ୍ତି ରେଳ ବିଭାଗକୁ, ଯଦ୍ୱାରା କାମ ଆରମ୍ଭ ହେଇନି। ପ୍ରତିବର୍ଷ ରେଳ ବଜେଟ୍ରେ କେନ୍ଦ୍ର ସରକାର ଶହ ଶହ କୋଟି ଟଙ୍କା ଉଭୟ ପ୍ରକଳ୍ପ ପାଇଁ ଦେଉଛନ୍ତି, କିନ୍ତୁ ଏ ଟଙ୍କା କେବଳ କାଗଜ କଲମରେ ଦେଉଛନ୍ତି ଏବଂ ଖର୍ଚ୍ଚ ହେଉନି, ୟୁଜ୍ ଯାଉନି, ଯଦ୍ୱାରା ଏ ପ୍ରକଳ୍ପ କାମ ବିଳମ୍ବ ହେବାରେ ଲାଗିଛି। ଏବଂ ଜମି ଅଧିଗ୍ରହଣ ଯଦି ସରକାର ରାଜ୍ୟ ସରକାର ଯଦି ତ୍ୱରାନ୍ୱିତ ନ କରିପାରିବେ ତାହେଲେ ସେ ପ୍ରକଳ୍ପର କିଛି ମୂଲ୍ୟ ନାହିଁ। ବର୍ତ୍ତମାନ ଦେଖାଯାଇଛି ଜୟପୁର ମାଲକାନଗିରି ରେଳ ଲାଇନ୍ ହେଉ, ଆପଣ ଜୟପୁର ନବରଙ୍ଗପୁର ରେଳ ଲାଇନ୍ ହେଉ, ଯାହାଫଳରେ ସେ ଜମି ଅଧିଗ୍ରହଣ ନ କରିପାରିବା ଯୋଗୁଁ ରେଳ ଲାଇନ୍ ପ୍ରକଳ୍ପ ଧୀରେ ଧୀରେ ଚାଲିଛି। କିନ୍ତୁ ବର୍ତ୍ତମାନ ଆଶା କରାଯାଉଛି ଯେଉଁ ରାଜ୍ୟରେ ନୂଆ ସରକାର ହେଲା, କେନ୍ଦ୍ରରେ ନୂଆ ସରକାର ହେଲା, ଡବଲ ଇଞ୍ଜିନ ସରକାର ହେଲା, ମାନେ ବିଜେପି ସରକାର ହେଲା, ସେଥିରେ ଜମି ଅଧିଗ୍ରହଣ ଜଲ୍ଦି ହେବ। ଜମି ଅଧିଗ୍ରହଣ ଜଲ୍ଦି ହେଲେ ରେଳ ଲାଇନ୍ ଜଲ୍ଦି କାମ ହେବ। 2016 ଅକ୍ଟୋବର 11ରେ ରେଳ ମନ୍ତ୍ରଣାଳୟ ଓ ରାଜ୍ୟ ସଡ଼କ ପରିବହନ ବିଭାଗ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା ଚୁକ୍ତିନାମା। ନବରଙ୍ଗପୁର ପାଇଁ 750 କୋଟି ଓ ମାଲକାନଗିରି ପାଇଁ 2700 କୋଟି ଟଙ୍କାର ବ୍ୟୟ ଅଟକଳ ହୋଇଥିଲା। ମାଗଣା ଜମି ସାଙ୍ଗକୁ ଓଡ଼ିଶା ସରକାର ପ୍ରକଳ୍ପ ଖର୍ଚ୍ଚର ଅଧାଂଶ ଦେବେ ବୋଲି ସର୍ତ୍ତ ଥିଲା। 2016-17 ରେଳ ବଜେଟ୍ରୁ ହିଁ କେନ୍ଦ୍ରର ମୋଦି ସରକାର ଅର୍ଥ ଯୋଗାଇବା ଆରମ୍ଭ କଲେ। 2017-18 ନେଇ 2022-23 6 ବର୍ଷ ଭିତରେ ମାଲକାନଗିରି ପାଇଁ ମୋଟ 319 କୋଟି ଓ ନବରଙ୍ଗପୁର ପାଇଁ 420 କୋଟି ଟଙ୍କା ଘୋଷଣା କଲେ ମୋଦି ସରକାର। କିନ୍ତୁ ଏସବୁ ଅର୍ଥରୁ ଟଙ୍କାଟିଏ ବି ଖର୍ଚ୍ଚ ହେଲା ନାହିଁ। 2017-22 ଏହି 6 ବର୍ଷର ଅବଧି ଭିତରେ ରାଜ୍ୟ ସରକାର 8 ଜଣ ORS, OS, ISଙ୍କୁ ଏହି ଦୁଇ ପ୍ରକଳ୍ପର ଭୂ ଅର୍ଜନ ଅଧିକାରୀ ରୂପେ ବଦଳ କରିଥିଲେ। ଏହି ଦୁଇ ପ୍ରକଳ୍ପର ଭୂ ଅର୍ଜନ ଅଧିକାରୀ ରୂପେ ଅଦଳ ବଦଳ କରିଥିଲେ, କିନ୍ତୁ କାମ ଶୂନ। ଏବେ ରାଜ୍ୟରେ ନୂଆ ସରକାର ଗଠନ ହେବା ପରେ ଗଣଶିକ୍ଷା ମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିବା ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି ରେଳ ପ୍ରକଳ୍ପରେ ଥିବା ସବୁ ବାଧକ ଦୂର ହେବ, କୋରାପୁଟବାସୀଙ୍କ ସ୍ୱପ୍ନ ସାକାର କରାଯିବ। ଏଠି ଗମନାଗମନ କଥା କୁହନ୍ତୁ, ଏଠି ଆମ ନବରଙ୍ଗପୁର ଜିଲ୍ଲାର ଯେଉଁ ରେଳ ଲାଇନ୍ କଥା କୁହନ୍ତୁ, ଏଇଠି ଶିଳ୍ପବିହୀନ ଜିଲ୍ଲା ଭାବରେ ବି ରହିଛି। ତେଣୁ ଆମ ଜିଲ୍ଲାରେ ଆମ ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ, ଦୀର୍ଘ 25 ବର୍ଷର ଶାସନରେ ସରକାର ଯେଉଁ ଅବହେଳା କରି ଆସୁଛନ୍ତି ଏ ଜିଲ୍ଲାକୁ, ତ ଏ ଜିଲ୍ଲାର ବହୁତ କିଛି ସମସ୍ୟା ରହିଛି। କେନ୍ଦ୍ରୀୟ ଯୋଜନା ବି ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁନଥିଲା, ଦୁର୍ନୀତି ଭ୍ରଷ୍ଟାଚାର ବହୁତ ହେଉଥିଲା, ଏସବୁର ସମାପ୍ତ ଘଟିବାର ଅଛି। ଆଉ ମୋଦିଜୀଙ୍କର ଗ୍ୟାରେଣ୍ଟି ବି ଅଛି। ପରିବର୍ତ୍ତନ ସ୍ୱରେ ଏବେ ଓଡ଼ିଶା ଡବଲ ଇଞ୍ଜିନ ସରକାର ପରେ ଏବେ ତ୍ୱରାନ୍ୱିତ ଡବଲ ପ୍ରକଳ୍ପ, ମନ୍ଥର ଗତିରୁ ଏବେ ଦ୍ରୁତ ଗତିରେ ଜୟପୁର ନବରଙ୍ଗପୁର ରେଳବାଇ ଓ ଜୟପୁର ମାଲକାନଗିରି ରେଳବାଇ କାର୍ଯ୍ୟ। ମାତ୍ର ଆଉ କେଇଟା ଦିନ ଭିତରେ ଏବେ ରେଳବାଇ ସେବାର ଲାଭ ଉଠାଇବେ ଇଏ ଦୁଇ ଜିଲ୍ଲାର ବାସିନ୍ଦା। ଜୟପୁର କ୍ୟାମେରା ପର୍ସନ ନିର୍ମାଣ ସାହୁ ଓ ରଞ୍ଜନ ମିଶ୍ରଙ୍କ ସହିତ ମନୋଜ ଦାସ, ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢିବୁ? ମୁଁ ତ ବିପିଟି ପଢିବି। ଆଚ୍ଛା, ଆମେ କୋଉଠି ପଢିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।